ସ୍ୱାମୀ ବିବେକାନନ୍ଦ କହିଛନ୍ତି, ଭାଗବତ ଗୀତା ହେଉଛି ସତ୍ୟ ଏବଂ ଆଧ୍ୟାତ୍ମିକ ଚିନ୍ତାଧାରାର ଏକ ସୁନ୍ଦର ଫୁଲ, ଯାହା ଉପନିଷଦମାନଙ୍କରୁ ଆସିଛି। ମହାଭାରତରେ ସାଧାରଣତଃ ଅହଙ୍କାର ଉପରେ ହିଁ ବର୍ଣ୍ଣନା କରାଯାଇଛି, ଯାହା ଶେଷରେ ଆୟତ୍ତକୁ ଆସିଛି। ଏହା ବେଦବ୍ୟାସ କହିଛନ୍ତି। ରାଜା ଧୃତରାଷ୍ଟ୍ର ଏବଂ ରାଜା ପାଣ୍ଡୁ ଉଭୟ ଭାଇ ଥିଲେ। ପାଣ୍ଡୁଙ୍କର 5 ପୁତ୍ର ଥିବାବେଳେ ଧୃତରାଷ୍ଟ୍ରଙ୍କର 100 ପୁଅ ଥିଲେ। ପାଣ୍ଡବମାନଙ୍କର ଉନ୍ନତିରେ ଦୁର୍ଯ୍ୟୋଧନଙ୍କର ଈର୍ଷା ବଢ଼ୁଥିଲା। ଦୁର୍ଯ୍ୟୋଧନ ଚକ୍ରାନ୍ତ କରି ମାମୁଁ ଶକୁନି ସାହାଯ୍ୟରେ ପାଣ୍ଡବମାନଙ୍କୁ ପଶାପାଲିରେ ହରାଇ 12 ବର୍ଷ ପାଇଁ ରାଜ୍ୟରୁ ବାହାର କରିଦେଲେ। 12 ବର୍ଷ ଯାଏଁ ପାଣ୍ଡବ 5 ପୁତ୍ର ଅଜ୍ଞାତ ବନବାସରେ ରହିଲେ। ଅଜ୍ଞାତବାସ ସରିବା ପରେ ସେମାନେ ନିଜ ରାଜ୍ୟକୁ ଫେରି ନିଜ ଅଧିକାର ମାଗିଲେ, କିନ୍ତୁ ଦୁଷ୍ଟ ଦୁର୍ଯ୍ୟୋଧନ ଅଧିକାର ଦେବା ପାଇଁ ମନା କରିଦେଲା ଏବଂ ଯୁଦ୍ଧ ଘୋଷଣା କରିଦେଲା। ତାପରେ ଅର୍ଜୁନ ଏବଂ ଦୁର୍ଯ୍ୟୋଧନ ମିଶି ଶ୍ରୀକୃଷ୍ଣଙ୍କ ନିକଟକୁ ଗଲେ ଯୁଦ୍ଧରେ ସାହାଯ୍ୟ ଆଶା ନେଇ। ସେମାନେ ଶ୍ରୀକୃଷ୍ଣଙ୍କ ଦରବାରରେ ପହଞ୍ଚିଲା ବେଳକୁ ଶ୍ରୀକୃଷ୍ଣ ନିଦରେ ଥିଲେ। ଶ୍ରୀକୃଷ୍ଣ ଶୋଇଥିବାର ଦେଖି ଦୁର୍ଯ୍ୟୋଧନ ଯାଇ ତାଙ୍କ ମୁଣ୍ଡ ପାଖରେ ବସିଗଲେ, କିନ୍ତୁ ଅର୍ଜୁନ ଶ୍ରୀକୃଷ୍ଣଙ୍କ ପାଦ ନିକଟରେ ବସି ତାଙ୍କ ନିଦ୍ରା ଭଙ୍ଗ ହେବା ଯାଏଁ ଅପେକ୍ଷା କଲେ। ଶ୍ରୀକୃଷ୍ଣ ଆଖି ଖୋଲିଲା ବେଳକୁ ପ୍ରଥମେ ଅର୍ଜୁନଙ୍କୁ ଦେଖିଲେ, କାରଣ ସେ ତାଙ୍କ ପାଦ ପାଖରେ ବସିଥିଲେ। ତାପରେ ଯାଇ ଦୁର୍ଯ୍ୟୋଧନଙ୍କୁ ଦେଖିଲେ। ଭଗବାନ ସେମାନଙ୍କୁ ସବୁ କୁଶଳ ପଚାରିଲେ ଏବଂ ଆସିବାର କାରଣ ପଚାରିଲେ। ଭଗବାନ ଅର୍ଜୁନଙ୍କୁ ହିଁ ପ୍ରାଧାନ୍ୟ ଦେଲେ, କାରଣ ସେ ତାଙ୍କୁ ପ୍ରଥମେ ଦେଖିଥିଲେ। ଭଗବାନ ଅର୍ଜୁନଙ୍କ ଆଗରେ ସର୍ତ୍ତ ରଖିଲେ କି ତାଙ୍କର ଭଗବାନ ଶ୍ରୀକୃଷ୍ଣ ଦରକାର ନା ସେନାବାହିନୀ ଦରକାର। ଯଦି ସେନାବାହିନୀ ରହିବେ ତେବେ ଭଗବାନ ନିଜେ ରହିବେନି, ଯଦି ସ୍ୱୟଂ ଭଗବାନ ରହିବେ ତେବେ ସେନାବାହିନୀ ରହିବେନି। ଅର୍ଜୁନ କେବଳ ଭଗବାନଙ୍କୁ ହିଁ ଚାହିଁଥିଲେ, କିନ୍ତୁ ଦୁର୍ଯ୍ୟୋଧନ କହିଲେ, ଅର୍ଜୁନ ବୋକା, ଏତେ ବଡ଼ ସୈନ୍ୟବାହିନୀକୁ ଛାଡ଼ି କେବଳ ଗୋଟିଏ ଲୋକର ସାହାଯ୍ୟ ମାଗୁଛି। ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣଙ୍କୁ କହିଲେ, ମୋର ସୈନ୍ୟବାହିନୀ ଦରକାର, ଯେଉଁମାନେ ଯୁଦ୍ଧରେ ମୋ ପକ୍ଷରୁ ଲଢ଼ିବେ। କୃଷ୍ଣ ଅର୍ଜୁନଙ୍କୁ ପ୍ରଶ୍ନ କଲେ କି କାହିଁକି ସେ ଏତେ ବଡ଼ ସେନାକୁ ଛାଡ଼ି କେବଳ ତାଙ୍କୁ ହିଁ ଚାହିଁଲେ। ସେଠୁ ଅର୍ଜୁନ କହିଲେ, ହେ ଭଗବାନ, ସବୁକିଛି ଧ୍ୱଂସ କରିବାର ଶକ୍ତି ଅଛି ଆପଣଙ୍କ ପାଖରେ, ତାହେଲେ ମୋର ସେନାବାହିନୀ କ'ଣ ଦରକାର? ମୋର ବହୁତ ଇଚ୍ଛା ଥିଲା ଆପଣ ମୋର ପଥ ପ୍ରଦର୍ଶନ ହୁଅନ୍ତୁ, ତେଣୁ ମୋତେ ଏହି ଯୁଦ୍ଧରେ ପଥ ପ୍ରଦର୍ଶକ ହୋଇ ସାହାଯ୍ୟ କରନ୍ତୁ।